ବିଶ୍ୱାସ ଓ ଭଲ ପାଇବାର ଅନ୍ୟ ନାଁ ମାଲକାନଗିରି, ଯାହା ପରମ୍ପରା ଓ ରୀତିନୀତିକୁ ନେଇ ଗଠିତ। ଏଠାକାର ଲୋକେ ଯେତିକି ସରଳ ସୁନ୍ଦର, ସେମାନଙ୍କର ଚାଲିଚଳନ ଓ ବେଶଭୂଷା ତାଠୁ ଆହୁରି ସୁନ୍ଦର, ଯାହା ବର୍ତ୍ତମାନ ଜିଲ୍ଲାର ଗଣପର୍ବ ବଡ଼ଯାତ୍ରାରେ ଦେଖିବାକୁ ମିଳିଛି। କାହିଁକି ଏଉଁ ଆଦିମ କାଳରୁ ପାଳନ ହୋଇଆସୁଛି ଐତିହାସିକ ବଡ଼ଯାତ୍ରା, ତେବେ କ'ଣ ଏ ଯାତ୍ରା, କ'ଣ ରହିଛି ଏହାର ମହାତ୍ମ୍ୟ, ଚାଲନ୍ତୁ ଜାଣିବା। ପ୍ରଭୁ ବାଲରାଜ, କାନମରାଜ, କୋତରାଜ ଓ ମା ମୃତ୍ୟୁଲୁମାଙ୍କ ସହ ପ୍ରତି ଦୁଇ ବର୍ଷରେ ଥରେ ଯାତ୍ରା କରିଥାନ୍ତି। ଆନ୍ଧ୍ରର ପୋଲେରଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ମାଲକାନଗିରିର ମାନ୍ୟମକୁଣ୍ଡା ଅଭିମୁଖେ ଯାତ୍ରା କରିଥାନ୍ତି। ତାଡ଼କାରେଉ କୁଣ୍ଡରେ ତିନି ଠାକୁର ଓ ମାଙ୍କ ସ୍ନାନ ପରେ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି। ପୁରାଣ ବର୍ଣ୍ଣିତ ଅନୁସାରେ ଜରାସଣ୍ଠ ରାଜାଙ୍କୁ ବନ୍ଦୀ କରି ରଖିଥିବା ବେଳେ ଏହାର ସୂଚନା ପାଇଁ ବଡ଼ ଠାକୁର ଏହି ସ୍ଥାନକୁ ଆସିଥିଲେ। ପରେ ଜରାସଣ୍ଠ କବଳରୁ ରାଜାଙ୍କୁ ମୁକ୍ତ କରି ଜରାସଣ୍ଠକୁ ବଧ କରିବା ପରେ ଏହି ତାଡ଼କାରେଉ କୁଣ୍ଡରେ ସ୍ନାନ କରିଥିଲେ। ସେହି ରୀତିନୀତିକୁ ପାଳନ କରି ଏହି ବଡ଼ଯାତ୍ରା ଉତ୍ସବ ଆବାହମାନ କାଳରୁ ପାଳନ ହୋଇଆସୁଛି। ଦୀର୍ଘ ଦଶ ଦିନ ଧରି ଏହି ପୂଜାର୍ଚ୍ଚନା ମାଲକାନଗିରି ଜିଲ୍ଲାରେ ବେଶ ଧୁମ୍ଧାମ୍ରେ ପାଳନ ହୋଇଥାଏ। ମାଙ୍କର ସୁଦୀର୍ଘ ସ୍ନାନ ଯାତ୍ରା ପରେ ଆଜି ହେଉଛି, ଆଜି ଦୀର୍ଘ ନଅ ଦିନ ଯାତ୍ରା କଲା ପରେ ଆଜି ମାଲକାନଗିରି ପହଞ୍ଚନ୍ତି ଏବଂ ଏଠାକାର ଲୋକମାନଙ୍କର ମଧ୍ୟ ମାଲକାନଗିରି ବାସିନ୍ଦାମାନଙ୍କର ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ମାଆ ଆଜି ମାଲକାନଗିରି ବିଜୟ କରୁଛନ୍ତି। କନ୍ୟାମାଝି ବନ୍ଦର ଅଛନ୍ତି, ଆସନ୍ତାକାଲି ଯିବେ ମାଣ୍ଡିଆବଟା ଏବଂ କାଲି ରାତିକୁ ବିଜେ କରିବେ ତାଙ୍କର ପୀଠସ୍ଥଳୀ ମାଆ ମାଳିମା ମନ୍ଦିରକୁ। ସେଠି ଦୁଇ ଦିନ ରହିଲା ପରେ ମଙ୍ଗଳବାର ଦିନ ରାତି ମାନେ 31 ତାରିଖ ଦିନ ରାତି ଭଗବାନ ଅନ୍ନଭୋଗ ଶେଷ ଅନ୍ନଭୋଗ ଖାଇସାରିଲା ପରେ ମାଆ ବିଦାୟ ନେବେ। ଆଉ ଆମେ ବଡ଼ ଠାକୁରଙ୍କର ଦର୍ଶନ ପାଇଁ ଆସିଛୁ, ଲାଇନ୍ରେ ଛିଡ଼ା ହୋଇଛୁ, ଆଉ ପୁରା କରୋନାର କଟକଣା ମାନିକି ଛିଡ଼ା ହୋଇଛୁ। ଏଇଠି ମାସ୍କ ଦିଆହେଉଛି, ସବୁକିଛି ଫ୍ୟାସିଲିଟି କରାହେଇଛି, ବହୁତ ଷ୍ଟ୍ରିକ୍ଟରେ ଦର୍ଶନ ହେଉଛି। କିନ୍ତୁ ଭଲ ହେଲା, ଯାହା ବି ହେଲା, ନହେଲେ କରୋନାଟା କେମିତି ଦୂରେଇ ଯିବ। ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଭଲ ଲାଗୁଛି। ଠାକୁରଙ୍କ ଉପରେ ଆମର ସେତିକି ବିଶ୍ୱାସ ଅଛି ବୋଲି ଆସିଛୁ ଏଇଠି ଦର୍ଶନ ପାଇଁ। ଆଜିଠୁ ଠାକୁରଙ୍କର ସ୍ନାନ ଯାତ୍ରା ହେଲା। ଏହି ଯାତ୍ରାରେ ଠାକୁର ବାଲରାଜ, କନମରାଜ, ପତରାଜ, ମୁତିଆଲ ମାଙ୍କର ମହାସ୍ନାନ ହୁଏ। ଏହାକୁ ସ୍ନାନ ଯାତ୍ରା ପଲେରୁ ସ୍ନାନ ମଧ୍ୟ କୁହାଯାଏ। ଆଜିଠାରୁ ବଡ଼ ଠାକୁରଙ୍କର ବଡ଼ ଯାତ୍ରା ଆରମ୍ଭ ହୁଏ। ଏହି ଯାତ୍ରାରେ ଠାକୁର ଏହି ପଲେରୁ ନଦୀରେ ସ୍ନାନ କରି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଯାତ୍ରା କରନ୍ତି। ଆଉ ଏହି ଯାତ୍ରା ମାଲକାନଗିରି ଜିଲ୍ଲାରେ ସମାପ୍ତ ହୁଏ। ଅନ୍ୟପଟେ ମାଲକାନଗିରି ସହରରେ ପହଞ୍ଚିଲେ ଭଗବାନ। ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ମଧ୍ୟ ମାର୍ଚ୍ଚ 23 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାତି 9ଟାରୁ ଆରମ୍ଭ କରି ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଲଗାଯାଇଛି। କନ୍ୟାମାଝି ବନ୍ଧଠାରେ ଦେବାଦେବୀଙ୍କୁ ଦର୍ଶନ କରିବା ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି ପୁଲିସ୍ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ସେହିପରି ମାଣ୍ଡିଆଭଟା ଓ ମାଉଳିମା ମନ୍ଦିରଠାରେ ହେବାକୁ ଥିବା ଏହି ଯାତ୍ରାରେ ମଧ୍ୟ କରୋନା କଟକଣାକୁ ମାନି ବଡ଼ଯାତ୍ରା ପାଳିତ କରାଯିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବଡ଼ଯାତ୍ରାରେ ମୀନା ବଜାରକୁ ବନ୍ଦ ରଖାଯାଇଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଗବାନ ଭୋରୁ ଆସିକି ମାଲକାନଗିରିରେ ପହଞ୍ଚିଛନ୍ତି। ଏବେ ଯେଉଁ ଦର୍ଶନ ହେଉଛି ସେଇଟା କୋଭିଡ୍ କଟକଣାକୁ ଲକ୍ଷ୍ୟରେ ରଖିକି ଦର୍ଶନ କରାଯାଉଛି। ସମସ୍ତ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରାଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ଏଠି ଆନାଉନ୍ସମେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଆମର ପୋଲିସ ତରଫରୁ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ମାସ୍କ ବଣ୍ଟନ କରାଯାଉଛି ଏବଂ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ବହୁ ପୁରାତନ ପରମ୍ପରା, ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ, କାନରାଜ କହିଲେ ଭଗବାନ ଶ୍ରୀକୃଷ୍ଣ, ପୋତରାଜ ଓ ବାଲରାଜ କହିଲେ ଭୀମ ଅର୍ଜୁନ, ମାଆ ମୁତିଆଲୁ ମା କହିଲେ ଦୁର୍ଗା, ଏହିମାନଙ୍କୁ ଆମେ ପୂଜା କରି ଆସୁଛୁ। ଏଠି ଜରାସନ୍ଧ ନାମକ ଜଣେ ରାକ୍ଷସ ଏହି ଅଞ୍ଚଳର ଶହ ଶହ ରାଜାମାନଙ୍କୁ ବନ୍ଦୀ କରି ରଖିଥିଲେ ହତ୍ୟା କରିବା ପାଇଁ। ଭଗବାନ ସେ କଥା ଜାଣିପାରି ଏହି ଅଞ୍ଚଳକୁ ଆସିଥିଲେ ଏବଂ ଜରାସନ୍ଧକୁ ବଧ କରି ମାଆ ମୁତିଆଲୁ ମାଙ୍କ ସହିତ ଏଠାରୁ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇଥିଲେ। ବଡ଼ ଠାକୁରଙ୍କର ସ୍ନାନ ସ୍ଥାନ, ଏଠି ସ୍ନାନ ବେଦୀ, ଏଠି ସ୍ନାନ କଲାପରେ ବିଗ୍ରହ ନିର୍ମାଣ ହୁଏ, ପୁଣି ଏଠାରୁ ଆମେ ମାଲକାନଗିରି ପର୍ଯ୍ୟନ୍ତ ସେବାୟତ ଏବଂ ସମସ୍ତ ଭକ୍ତବୃନ୍ଦଙ୍କ ସହିତ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରୁ। ପ୍ରତି 2 ବର୍ଷରେ ଥରେ ପାଳନ ହେଉଥିବା ଏହି ଯାତ୍ରାକୁ ବେଶ ଧୁମ୍ଧାମ୍ରେ ପାଳନ କରାଯାଇଥାଏ, କିନ୍ତୁ ଚଳିତ ଥର କରୋନା ପାଇଁ ଯାନିଯାତ୍ରାକୁ ବାଦ ଦିଆଯାଇ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ କରାଯାଇଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।